हेलो गाइस ମୁଁ ସୌମ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍ SR त्रिपाठी ବ୍ଲଗ୍କୁ। ମୁଁ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ଆସନ୍ତୁ ଡେରି କରିବାନି, ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଗାଇସ୍ ମୁଁ ଆସିଛି ଆଜି ଆନନ୍ଦପୁରର ମହୋତ୍ସବ ଦେଖିବା ପାଇଁ, ଯାହାକି ଏକ ମନୋରମା ମହୋତ୍ସବ ଅଟେ। ତ ଗାଇସ୍ এই ମହୋତ୍ସବଟି ହେଉଛି ଆନନ୍ଦପୁରରେ। ତ ଗାଇସ୍ ଆମେ ଏକ ଟିମ୍ ହେଇବା ଆମ ସାହିରୁ ଆସିଅଛୁ। ତ ଗାଇସ୍ ଆସନ୍ତୁ ଦେଖିବା କ'ଣ ହେଇଛି ଏଇ ଆନନ୍ଦପୁର ମହୋତ୍ସବରେ। ତ ତା ଆଗରୁ ମୋର ଏକ ଛୋଟିଆ ରିକ୍ୱେଷ୍ଟ ଅଟେ, ଯଦି ମୋ ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି ଗୋଟେ ଲାଇକ୍ କରି ପାଖରେ ଲାଇକ୍ କରି ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ତ ଗାଇସ୍ ଆମେ ଏବେ ପଡ଼ିଆରେ ବୁଲୁଅଛୁ। ତ ଗାଇସ୍ ଷ୍ଟେଜ୍ ବି ଆପଣମାନଙ୍କୁ ମୁଁ ଦେଖାଇଦେବି, ଯଦି ଦେଖିଥିବେ ବି। ତ ଗାଇସ୍ ଦୋଳି ମୋଳି କେତେ ଲୋକ ଦେଖୁଛନ୍ତି। ତ ଗାଇସ୍ ଦେଖନ୍ତୁ ଏଇଟା ହେଉଛି ଷ୍ଟେଜ୍। ତ ଗାଇସ୍ ଷ୍ଟେଜ୍ ଆପଣମାନେ ଦେଖିପାରୁଥିବେ। କେତେ ଲୋକ ଦେଖୁଛନ୍ତି। ତ ଗାଇସ୍ ଆମେ ଏବେ ବୁଲାବୁଲି କରୁଅଛୁ। ଏବେ ନାଣ୍ଡୁ ଭାଇ ପଛରେ ମୋର ଥିଲେ। ତ ଗାଇସ୍ ଆସନ୍ତୁ ଯିବା ଆଗକୁ ଏବଂ ଦେଖିବା କ'ଣ ସବୁ ଦୋକାନ ବଜାର ବସିଅଛି। ତ ଗାଇସ୍ ଦୋକାନ ତ ଗଣି ହେବ ନାହିଁ, ତଥାପି ମୋର ଚେଷ୍ଟା ଅନୁସାରେ ଆପଣଙ୍କୁ ସବୁ ଦୋକାନ ଦେଖାଇବାର ଚେଷ୍ଟା ରଖିବି। ତ ଗାଇସ୍ ଇଏ ଏକ ଦୋକାନ ଅଟେ। ଯେ ସାଇଡ଼ରେ ଗଲେ ଦେଖନ୍ତୁ ଗାଇସ୍ ଏଇଟା ହେଉଛି ଷ୍ଟେଜ୍। ଦେଖୁଛନ୍ତି ତ ଗାଇସ୍, ପାଖରେ ଆପଣମାନଙ୍କୁ ଦେଖାଇଦେଲି ଥରେ ଷ୍ଟେଜ୍ଟି। ତ ଗାଇସ୍ ଦେଖିପାରୁଥିବେ କେତେ ଲୋକ ଏବଂ ଦୋକାନ ଅଟେ। ତ ଗାଇସ୍ ଆମେ ଏକ ଦୋକାନକୁ ଏବେ ଯାଉଅଛୁ। ଆସନ୍ତୁ ଦେଖିବା ସେ ଦୋକାନରେ କ'ଣ ମିଳିବ। ତ ଗାଇସ୍ ଏଇଟା ଏକ ହରେକ ମାଲ ଦୋକାନ ଅଟେ। ଗାଇସ୍ ଆଗକୁ ଅଛି ଏକ ସ୍କୁଲର ପିଲାମାନେ ପ୍ରୋଜେକ୍ଟ ଧରିକି ଆସିଛନ୍ତି। କି ଇଏ ହେଉଛନ୍ତି ଆମ ସନ୍ତୋଷ ଭାଇ। ଆଉ ସ୍କୁଲରେ ପିଲା ବୋଲି ପ୍ରାୟତଃ ମୁଁ ଜାଣିନାହିଁ, କିନ୍ତୁ କଲେଜ ପିଲା ବୋଧେ ମୋତେ ଲାଗୁଛନ୍ତି। ତ ତାଙ୍କ ପାଖକୁ ମଧ୍ୟ ଯିବା। ତ ଗାଇସ୍ ଇଏ ଆଉ ଏକ ଦୋକାନ ଅଟେ ଏବଂ ସେ ହରେକ ମାଲ ଦୋକାନ ଅଟେ। ତ ଗାଇସ୍ ତ ଆମେ ଏବେ ବୁଲାବୁଲି କରୁଛୁ। এইটা হচ্ছে গাইজ, তো এটা হচ্ছে পার্ট 1। তো আনন্দপুর মহোৎসব ବୁଲାବୁଲିର ଏଇଟା ହେଉଛି ପାର୍ଟ 1। ତ ଆପଣମାନଙ୍କୁ ପାର୍ଟ 2 ମଧ୍ୟ ଆସିବ ଏବଂ ଆଉ ଗୋଟେ ଦିନ ଭିତରେ ହିଁ ଆସିବ। ତ ଆପଣମାନେ ବ୍ୟସ୍ତ ନ ହୋଇ ଯୋଡ଼ି ହେଇ ମୋ ଚ୍ୟାନେଲ୍ ସହ ରହିଥାନ୍ତୁ। ତ ଗାଇଜ ଏଇଟା ହେଉଛି ଏକ ଲୁଗା ଦୋକାନ ଅଟେ। ତ ଗାଇଜ ଦୋଳି ଦେଖୁଛନ୍ତି ତ, ଦୋଳି କେମିତି ନିଶ୍ଚିନ୍ତ ଭାବେ କହିବେ, କମେଣ୍ଟରେ ମୋତେ ଜଣାଇବେ। ଏବଂ ଯେତିକି ବୁଲାବୁଲି ଆମେ କଲେଣି ଆପଣଙ୍କୁ କେଉଁ ଜିନିଷ ବହୁତ ଭଲ ଲାଗିଅଛି ଆପଣ ନିଶ୍ଚିନ୍ତ କମେଣ୍ଟରେ ଆପଣଙ୍କ ମତାମତ ଦେବେ। ତ ଗାଇଜ ଆସନ୍ତୁ ଯିବା ମୁଁ ଯେଉଁ ପ୍ରୋଜେକ୍ଟର କଥା କହୁଥିଲି।
तो गाइज आसतु ଯିବା। गाइज देखुछन तो रोबोट ऑटोमेटिक हमर डस्टबिन। तो गाइज एटा किसी लेखा है तेणु कर जानी ना ये कौन यार काम अटे। तो डस्टबिन ऑटोमेटिक माने अलिया नेले खोल डस्टबिन रोबोट मध्य कथबार्ता कर। तो गाइज तांका बैनर टी देख दियंतु अपन जदि कौन जानिया ପାଇଁ चाहउछंती जानि परिबे बीसी बैच। तो गाइज आगे जाउछंती नंदू एवं शिव मु आउची पछरे। तो केते लोक देखुछन तो गाइज। तो आउ थोड़े अनुरोध मु करूची आपन जदि वीडियोटी भल लागि तो गोटे लाइक करेंगे, शेयर करेंगे, सब्सक्राइब करेंगे और पाखर बेल आइकन को दबाई दे देवे। तो गाइज आम ए बुलाबुली करुचु देखुं गाइज केते प्रकार सब दुकान बसची जहाँ खोजे ता मिलियो। तो गाइज चप्पल जोता तो आमर मोबाइल ड्रेस जहाँ खोजे आपण स्टेशनरी फर्निचर जहाँ जहाँ खोजे गाइज ता पाइबे। गाइज तो रही जय जगन्नाथ नमस्कार।